କ୍ଷେତ୍ରରେ ବଡ଼ ଯୋଗଦାନ ଦେଇଛନ୍ତି ବୌଦ୍ଧ ଜିଲ୍ଲାର ଅଗ୍ରଣୀ ଚାଷୀ ବିକ୍ରମ ମହାକୁଡ। ବିକ୍ରମ ଆଧୁନିକ କୃଷି ପଦ୍ଧତି ଅନୁସରଣ କରି ହାସଲ କରିଛନ୍ତି ଆର୍ଥିକ ଅଭିବୃଦ୍ଧି। କୃଷିରୁ ନିଜେ ସଫଳ ହେବା ସହିତ ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ଚାଷରେ ତାଙ୍କର ପ୍ରେରଣାଦାୟୀ ପଦକ୍ଷେପ ପାଇଁ ରାଜ୍ୟ ସରକାର ତାଙ୍କୁ ଶ୍ରେଷ୍ଠ କୃଷକର ଦେଇଛନ୍ତି ମାନ୍ୟତା। ସେ କରୁଥିବା ମିଶ୍ରିତ ଚାଷ ଏବେ ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛି ଖୋଲା ପ୍ରଶିକ୍ଷଣ। ଦିନେ ସେ କେବଳ କରୁଥିଲେ ପାରମ୍ପରିକ ଧାନ ଚାଷ, ପରେ ସେ ଅଧିକ ଆୟ ଜାଣିବା ପରେ ସମନ୍ୱିତ ଚାଷରେ ମନୋଯୋଗ କରିଛନ୍ତି। ଏକ ଏକର ଜମିରେ ବିକ୍ରମଙ୍କ ରହିଛି କୃଷି ଫାର୍ମ। ଯୋଜନାବଦ୍ଧ ଭାବେ ସେ ଏଥିରେ ମିଶ୍ରିତ ଚାଷ କରି ହାସଲ କରିଛନ୍ତି ଶ୍ରେଷ୍ଠ କୃଷକର ଉପଲବ୍ଧି। ଆଗ ତ ଧାନ ଚାଷ ହିଁ ଏକା ହେଉଥିଲା, ପରେ ଦେଖିଲି ଯେ ଗୋଟେ ଇଣ୍ଟିଗ୍ରେଟ ଫାର୍ମିଂ କଲି, ମାନେ ସବୁ ପ୍ରକାର ମିଶ୍ରିତ ଚାଷ କଲେ ସବୁଥିରୁ ଇନକମ୍ କିଛି କିଛି ଆଇବା। ଗୋଟେ ଜିନିଷ ନକଲେ କ'ଣ ହେବ, ଗୋଟେ ଜିନିଷ ଲସ୍ ହେଇଗଲା ବୋଲେ ପୁରା ଲସ୍ ହେଇଯାଉଛି। ତ ସେଥିଲାଗି ମୁଁ ଗୋଟେ ଚିନ୍ତା କରିକିନା ବନ୍ଦ ଗୋଟେ କୁଡ଼ାଲି, ସରକାରୀ ସହାୟତା ମିଳିଛେ ମୋତେ, ଜଳଛା ମିଶାରୁ ଦେଇଥିଲେ ବି, ଆର୍ ସେନେ ଆସନ୍ ଫିସରୀ ବାଲେ ବି ଜାଁଳ ଲାଗି ମୋତେ ଦେଇଛନ୍, ଆର୍ ଜାଁଳ ଚାଷ ବର୍ତ୍ତମାନ ହେଇଛି ବି, ଆର୍ କିଛି ନା ହେଲେ ବି ମୋର ପାଖରେ ଏବେ 70-80 ହଜାର ଜାଁଳ ଅଛ, ଷ୍ଟକ୍ ଅଛନ୍। ମୁଇଁ ସେଟାକେ ଯେନ୍ଟାକି ଇୟରଲିଂ କରିକି ବିକବାର୍ ଲାଗି ମୋତେ ଦେଇଥିଲେ, ଆର୍ ମୁଁ ସେଟା ଇୟରଲିଂ କରିକି ବିକମି। ଆର୍ ତାର୍ ଭିତରେ ବତକ ବି ଥୋଡ଼େ ରଖିଛେଁ, କାହିଁକି ମାଛ ଚାଷ ଲାଗି ବତକଟା ଗୋଟେ ନିହାତି ଦରକାର। ବତକ ତ ଅଣ୍ଡା ଲାଗି ବି ରଖିଛେଁ, ଫେର୍ ବି ବତକ ଯେତେବେଳେ ବନ୍ଧ ଉପରେ ପହଁରୁଛନ୍ ଯାଉଛନ୍, ମାନେ ଅକ୍ସିଜେନ୍ ସୃଷ୍ଟି ହେଇପାରୁଛି ଯେନ୍ ପହଁରୁଛନ୍ ତାର ଆହୁଲାରେ, ଆର୍ ଯେତେବେଳେ ପାଣି ଭିତରେ ବୁଲୁଛନ୍, ପାଣି ଭିତରେ ମଳତ୍ୟାଗ କରୁଛନ୍, ସେଟା ମାଛମାନେ ବି ଖାଉଛନ୍, ତେଣୁ ମୋତେ ଡବଲ୍ କାମରେ ସେଟା ସାହାଯ୍ୟରେ ଆସୁଛି। ସମନ୍ୱିତ ଚାଷ ଦେଇଛି ବିକ୍ରମଙ୍କ ମୁହଁରେ ହସ। କୁକୁଡ଼ା, ବତକ, ଗାଈ ଓ ମାଛ ଚାଷ କରି ନିଜ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିଛନ୍ତି ବିକ୍ରମ। ପୂର୍ବରୁ ଧାନ ଚାଷ କରୁଥିବା ବିକ୍ରମ ଆଜି ମାଛ ଚାଷ ସହିତ ସଫଳତାର ସହିତ କରୁଛନ୍ତି ବତକ ଚାଷ। ମାଛ ଓ ବତକ ପରସ୍ପରର ଅଭିବୃଦ୍ଧିରେ ସାହାଯ୍ୟ କରୁଥିବାରୁ ରୋଜଗାରର ଭଲ ବାଟ ପାଇଛନ୍ତି ବିକ୍ରମ। ପୋଖରୀ ଭିତରେ ବତକଙ୍କ କଳରବ ଶୁଣିବାକୁ ମିଳୁଥିବା ବେଳେ ପୋଖରୀ ହୁଡ଼ାରେ ପରିବା ଚାଷ ସାଙ୍ଗକୁ କୁକୁଡ଼ା ଫାର୍ମ କରି ଅନ୍ୟ 5 ଜଣ ଶ୍ରମିକଙ୍କୁ ସେ ଦେଇଛନ୍ତି ବର୍ଷ ସାରା କାମ। ଆଜ୍ଞା, ଏଇ ଫାର୍ମ ହାଉସ୍ରେ ଆମେ ଜଣେ 5 କାମ କରସୁଁ, ତାପରେ ବନ୍ଧ ବାମ୍ଫିର ମାଛ ଛଡ଼ା ଇଏ ମାଛର କାମ ବି କରସୁଁ, ବତକ ଚାଷ ବି କରସୁଁ, କୁକୁଡ଼ା ଫାର୍ମ ଅଛେ, କୁକୁଡ଼ା ବି ସେନେ ବି କରସୁଁ। ଇ 3 ଜିନିଷ କରିକିରି ଫେର୍ ଫଳମୂଲ ବାରି ବଗିଚା ବି କରସୁଁ, ଆର୍ ଏଥିରୁ ଆଜ୍ଞା ଆମେ ପଇସା ପତର ନେଇକିରି ଆମେ ଇନୁ ଆମର କୁଟୁମ୍ ପୋଷସୁଁ। ବିକ୍ରମ ଆଜ୍ଞାଙ୍କ ନେ କାମ କରିବାର ସଙ୍ଗେ ସଙ୍ଗେ ସେମାନେ ଯାହା କିଛି ପାଇବାର ସଙ୍ଗେ ସଙ୍ଗେ ତା ଲୋକଙ୍କୁ ନେଇକିରି ଆମେ ପରିପୋଷଣ ହେଉଛୁ। ହଁ, ମୁଇଁ ରହିବାର ଏଇନେ 25 ବର୍ଷ ହେଲା କାମ କରୁଛି, ଆର୍ ଏଠାନେ କିଛି ନା ହେଲେ ହେଲା ମିନିମମ୍ 6-7 ଜଣ ଲୋକ କାମ କରୁଛନ୍। ବର୍ତ୍ତମାନର ଯୁବପିଢ଼ି ଚାଷକୁ ଲସ୍ ଆଇଟମ୍ କହି ମୁହଁ ଫେରାଇ ନେଉଥିବା ବେଳେ ବିକ୍ରମ ଏହାକୁ ଲାଭଜନକ କରି ପାଲଟିଛନ୍ତି ପ୍ରେରଣା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।